ନବମ ଶ୍ରେଣୀ ପିଲାମାନେ ତୁମେ ଜାଣିଥିବ ଯେ ଦଶମ ଶ୍ରେଣୀର ସବଜେକ୍ଟିଭ ପ୍ୟାଟର୍ନ ଯାହା ତୁମର ମଧ୍ୟ ସବଜେକ୍ଟିଭ ପ୍ୟାଟର୍ନ ସେଇଆ ତୁମର ମଧ୍ୟ ପ୍ରୋଜ ଯାହା ଅଛି ପ୍ରୋଜରୁ ତୁମର ଦୁଇଟି ରଫ୍ କ୍ୱେଶ୍ଚିନ୍ ଆସିବ ଦୁଇଟି ଆଟେଣ୍ଡ କରିବାକୁ ପଡ଼ିବ ପ୍ରଥମ ଦୁଇଟିରୁ ଗୋଟିଏ ସେକେଣ୍ଡ ଦୁଇଟିରୁ ଗୋଟିଏ ଏସେ ମଧ୍ୟ ଅଛି ଆପ୍ଲିକେସନ୍ ବି ଅଛି ରିପୋର୍ଟ ଅର୍ ସମରି ଅଛି ଅନ୍ସିନ୍ ପ୍ୟାସେଜ୍ ଅଛି ତୁମର ଦଶମ ଶ୍ରେଣୀର ଯାହା ତୁମର ସେଇଆ ତେଣୁ ତୁମେ ମୋର ଯୋଉ ପ୍ଲେ ଲିଷ୍ଟ ଅଛି ସବଜେକ୍ଟିଭ ସେକ୍ସନ୍ ସେଠି ଯାଇକି କିଛି ଇମ୍ପୋର୍ଟାଣ୍ଟ ଭିଡିଓ ଅଛି ସବଜେକ୍ଟିଭ ପାର୍ଟ ଉପରେ ଆପ୍ଲିକେସନ ରିପୋର୍ଟ ସମରି କେମିତି ଲେଖା ହୁଏ କିଛି ଇମ୍ପୋର୍ଟାଣ୍ଟ ଏସେ ତୁମେ ସେ ଭିଡିଓ ଦେଖିପାରିବ ଆଉ ଗ୍ରାମାର ଭିଡିଓ ଟେନ୍ଥ ସିଭିଲ୍ ଷ୍ଟେଟ୍ ସେଟା ମଧ୍ୟ ଦଶମରେ ଅଛି ମୁଁ ଅପଲୋଡ଼ କରିଛି ଗ୍ରାମାର ସେକ୍ସନକୁ ଯାଇକି ତୁମେ ଦେଖିପାରିବ ଯଦି କିଛି ଅସୁବିଧା ତୁମ ଦଶମ ଭାଇମାନଙ୍କୁ ପଚାର ଭାଇ ଭଉଣୀମାନଙ୍କୁ ପଚାର ସେମାନେ ଦେଖିଛନ୍ତି ତେଣୁ ତୁମ ପାଇଁ ଏହି ଭିଡିଓ ଇମ୍ପୋର୍ଟାଣ୍ଟ ଆଉ ରିସେଣ୍ଟଲି ମୁଁ ମୋଡାଲ୍ସ ଉପରେ ଗୋଟେ ଭିଡିଓ ଅପଲୋଡ଼ କରିଛି ଯାହା ମଧ୍ୟ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଭିଡିଓ ମୋ ଚ୍ୟାନେଲରେ ଅପଲୋଡ଼ ହେବ ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ସବୁ ନବମ ପିଲାମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ବହୁତ ୟୁଜଫୁଲ ଭିଡିଓ ତୁମର ଆଉ ମାସେ ପରେ ହୁଏତ ଦଶମ ଶ୍ରେଣୀ ହେଇଯିବ କାରଣ ସମସ୍ତେ ପାସ୍ କରିବେ ନବମ ଦଶମକୁ ଯିବେ ଏବଂ ଦଶମ ତ କମ୍ପ୍ଲିଟ୍ ଭିଡିଓ ମୋ ଚ୍ୟାନେଲରେ ଅଲରେଡି ଆଭେଲେବୁଲ ଅଛି ତାହେଲେ ଏଇ ଯୋଉ ମାସେ ପାଖାପାଖି 15-20 ମାସେ ପାଖାପାଖି ଆମେ ଏଇ ଚ୍ୟାନେଲରେ ଅପଡେଟ୍ ରହିବା କିଛି ନବମ ଶ୍ରେଣୀ ପାଇଁ ମଧ୍ୟ କିଛି ଭିଡିଓ ଅପଲୋଡ଼ ହେବ ୟୁଜଫୁଲ ଭିଡିଓ ସିଲେକ୍ସନ କ୍ୱେଶ୍ଚିନ୍ ବି ଦିଆଯିବ ତେଣୁ ନବମ ଭରିକେ ଭଲ ହେବ ଆଗକୁ ଆମେ ଦଶମ ପାଇଁ ମଧ୍ୟ ଷ୍ଟାର୍ଟିଂରୁ ଭଲ କରିବା ପାଇଁ ଟ୍ରାଏ କରିବା କାହିଁକି ନା ତୁମେ ଜଷ୍ଟ ଦେଖ ତୁମର ଆର ବର୍ଷ ଠିକ ଠିକ ବର୍ଷେ ପରେ ଏତେବେଳକୁ ମାଟ୍ରିକ ପରୀକ୍ଷା ତୁମ ସାମ୍ନାରେ ଥିବ ଦେଖ ତୁମ ବଡ଼ ଭାଇ ଭଉଣୀମାନେ ଯେମିତି ଦେଉଛନ୍ତି ମାଟ୍ରିକ ପରୀକ୍ଷା ଠିକ ବର୍ଷେ ପରେ ମଧ୍ୟ ତୁମର ମାଟ୍ରିକ ପରୀକ୍ଷା ଆସିଯିବ ତେଣୁ ଚ୍ୟାନେଲ ସହିତ ଅପଡେଟ୍ ରୁହ ଯଦି କିଛି ଅସୁବିଧା ହେଉଛି ମୋତେ କମେଣ୍ଟ କର ତୁମ ସିନିୟର ବା ତୁମ ବଡ଼ ଭାଇ ଭଉଣୀମାନଙ୍କୁ ପଚାର ସେମାନେ ଟିକେ ଆଇଡିଆ ତୁମକୁ ଦେଇଦେବେ ତାହେଲେ ଏଇ ଭିଡିଓରେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ପ୍ରୋଜ ପୋଏଟ୍ରି ଆଉ ନନ୍ ଡିଟେଲର କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରିବି କେବଳ କ୍ୱେଶ୍ଚିନ୍ ଦଉଛି ଆନ୍ସର ମୁଁ ତୁମକୁ କରିବା ପାଇଁ କହୁଛି 7 ଦିନ ଭିତରେ ତୁମେ ଆନ୍ସର କରିବା ପାଇଁ ଟ୍ରାଏ କର ତୁମେ ତୁମ ଟିଚର ମାନଙ୍କୁ ପଚାରିପାରିବ ଟେକ୍ସଟ ବୁକ୍ ଫଲୋ କରିପାରିବ ଗାଇଡ ବା ଟେଷ୍ଟ ପେପର ଦେଖିକି ଆନ୍ସର କରିପାରିବ ସବୁ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ଟ୍ରାଏ କର କାହିଁକିନା ସବୁଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆନୁଆଲ ଏକ୍ସାମରେ ଆସିବାର ଚାନ୍ସେସ୍ ଅଛି ତେଣୁ ଏହି କ୍ୱେଶ୍ଚିନ୍ର PDF ତୁମେ ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବ କ୍ୱେଶ୍ଚିନ୍କୁ ମୁଁ ପଢ଼ିଦେବି ତଥାପି ତାର PDF ତୁମେ ଡେସ୍କ୍ରିପ୍ସନ୍ ବକ୍ସରୁ ପାଇ ତାକୁ ନୋଟ୍ କରି ଆନ୍ସର କରିବାକୁ ଟ୍ରାଏ କର ଆନ୍ସର ମୁଁ 7 ଦିନ ପରେ ଅପଲୋଡ଼ କରିବି ନିଶ୍ଚିତ ମୋ ଚ୍ୟାନେଲ ସହିତ ଅପଡେଟ୍ ରହିବ ତୁମେ ଜାଣିପାରିବ ସବସ୍କ୍ରାଇବ କର ରେଡ଼ିଓ ଲେଖାଇଥିବା ବଟନଟିକୁ ସବସ୍କ୍ରାଇବ କର ତାର ଆଇଡି ନୋଟିଫିକେସନ ଅଛି ତାକୁ ଅନ୍ କରିଦେବ ଯାହାଫଳରେ ମୋର ନୂଆ ନୂଆ ଭିଡିଓ ନୋଟିଫିକେସନ ତୁମେ ପାଇପାରିବ ତାହେଲେ ଭିଡିଓ ଆମେ ଷ୍ଟାର୍ଟ କରିବା ବେଶୀ ଲେଟ୍ କରିବାନି ଆହୁରି ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡିଓ ଆସିବାର ଅଛି ମୋ ଚ୍ୟାନେଲ ସହିତ ଅପଡେଟ୍ ରୁହ ଏକ୍ସାମ କମ୍ ଦିନ ରହିଲା ସମସ୍ତେ ବହୁତ ଭଲରେ ପ୍ରିପେୟାର କରିବା ପିଲାମାନେ ତୁମେ ଡିସପ୍ଲେ ଉପରେ ଦେଖିପାରୁଥିବ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦିଆଯାଇଛି ଯାହାକି ତୁମର ଆନୁଆଲ ଏକ୍ସାମ 2020ରେ ଆସିପାରେ ପ୍ରୋଜ ପୋଏଟ୍ରି ନନ୍ ଡିଟେଲ ସବୁଥିରୁ ଦିଆହେଇଛି ତାହେଲେ ଏହିସବୁ କ୍ୱେଶ୍ଚିନ୍ର ଆନ୍ସର ତୁମେ ନିଜେ କରିବା ପାଇଁ ଟ୍ରାଏ କର ଯଦି ଅସୁବିଧା ହେଉଛି ଟିଚରମାନଙ୍କ ପଚାରି କରିପାରିବ କିମ୍ବା ଗାଇଡ଼ ଟେଷ୍ଟ ପେପର ଫଲୋ କରିପାରିବ ତାହେଲେ ମୁଁ କ୍ୱେଶ୍ଚିନ୍ ତୁମକୁ ଦେଖାଇ ଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ତାକୁ ଯାଇ ଡାଉନଲୋଡ଼ କରିନିଅ ଏସବୁ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ସବୁ ପ୍ରୋଜ ପୋଏଟ୍ରି ଆଉ ନଲେଜ୍ ଷ୍ଟଡିରୁ ପ୍ରିପେୟାର କରାହେଇଛି ନିଶ୍ଚିତ କରିବ ଆର ଆନ୍ସର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ ନିଶ୍ଚିତ ଏହାକୁ ହୋମୱାର୍କ ଭାବି କମ୍ପ୍ଲିଟ୍ କରିନିଅ 7 ଦିନ ଭିତରେ ତାପରେ ଆନ୍ସର ଆସିବ ଯେତେବେଳେ ତାକୁ ତୁମେ ମ୍ୟାଚ୍ କରିନେବ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ କେବଳ ମୋ ଚ୍ୟାନେଲରେ ପାଇପାରିବ ବହୁତ ହାର୍ଡୱାର୍କ କରିକି କ୍ୱେଶ୍ଚିନ୍ ପ୍ରିପେୟାର କରାହେଉଛି ପୋଏଟ୍ରି ଆସିଗଲା ପୋଏଟ୍ରି ମଧ୍ୟ 5ଟି ଚାପ୍ଟରରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଲେଖାହେଇଛି ସବୁ ଇମ୍ପୋର୍ଟାଣ୍ଟ ଏବଂ ସବୁ ଇଜି ବି କିଛି ଅସୁବିଧା ହେବ ନାହିଁ କରିପାରିବ ତୁମେ ଆଉ ଯେଉଁଟା ନ ଆସୁଛି ତୁମେ ଟେକ୍ସଟ ବୁକ୍ ଦେଖିପାରିବ କିମ୍ବା ଟେଷ୍ଟ ପେପର ଦେଖିପାରିବ ଟିଚରଙ୍କୁ ପଚାରିକି ଆନ୍ସର କରିବା ପାଇଁ ଟ୍ରାଏ କର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷାରେ ଯେମିତି ହେଲେ ବି ଆସିବ କେବଳ ଆମେ ପ୍ରାକ୍ଟିସ୍ କରିନେବା ପୋଏଟ୍ରିରୁ ଫିଲ୍ ଇନ୍ ଦ ବ୍ଲାଙ୍କସ୍ ପଡ଼ିଛି ତାପରେ ନନ୍ ଡିଟେଲ ଷ୍ଟଡି ଆସିବ ଆମେ ଦେଖିବା ନନ୍ ଡିଟେଲ ଷ୍ଟଡି ଆମର 5ଟି ଚାପ୍ଟର ଅଛି ସେ 5ଟି ଚାପ୍ଟରରୁ କ୍ୱେଶ୍ଚିନ୍ ଅଛି ସବୁଯାକ ତୁମେ ପଢ଼ିଛ ସେ ଚାପ୍ଟର ସମସ୍ତଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବନି ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରୁ ତୁମେ ଡାଉନଲୋଡ଼ କରି ତାର ଆନ୍ସର କରିବା ପାଇଁ ଟ୍ରାଏ କରିବ ଏଇଠି ଭିଡ଼ିଓ ଆମେ ଏଣ୍ଡ କରିବା ତାପରେ ନୂଆ ନୂଆ ଭିଡ଼ିଓ ଆସିବ ତୁମେ ୱେଟ୍ କର ଚ୍ୟାନେଲ ସହିତ ସମସ୍ତଙ୍କୁ ସେୟାର କରିବାକୁ କୁହ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମଧ୍ୟ ଜଣାଅ ଏବଂ ତୁମ କ୍ଲାସମେଟ୍ ମାନଙ୍କ ସହିତ
ନିଶ୍ଚିତ ଆକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ଥ୍ୟାଙ୍କସ ଫର ୱାଚିଂ।